ଇଲୋ ସାରେ ପରା କହିଛନ୍ତି ଗାଁକୁ ରାସ୍ତା ମାଆକୁ ସମ୍ମାନ। ମାଆ ଆଗ କେମିତି ଖାଇବ ପିଇବ ବଞ୍ଚିବ ବଢ଼ିବ ସେଥିପାଇଁ ଆଗ ଜାଗ୍ରତ, ଆଉ ତାପରେ ଛୁଆ ଯେତେବେଳେ ହବ ସିଏ ଆଗ କେମିତି ଅଙ୍ଗନବାଡ଼ି ଯାଇକି ଛତୁଆ ଅଣ୍ଡା ଖାଇବ। ଛତୁଆ ଅଣ୍ଡା କଥାରେ ଗୋଟେ ହେତୁ କଥା ପଡ଼ିଲା ବା, ଜାଣିନ ମୁଁ ଯାଇଥିଲି ଆମର ତାଇଁରେ ଗୋଟେ ସ୍କୁଲକୁ, ସେ ସ୍କୁଲରେ କ'ଣ ହେଇଛି ସେଇଠି ଯେଉଁ ପିଲାମାନେ ନାହାନ୍ତି କିଏ ସ୍କୁଲରେ ପାଠ ପଢ଼ୁଛନ୍ତି, ଆଉ ଯେଉଁ ପ୍ରେଗନେଣ୍ଟ ମହିଳାମାନେ ଅଛନ୍ତି ତାଙ୍କେ ସରକାର ଛତୁଆ ଦେବାର, ତ ସେ ଅଙ୍ଗନବାଡ଼ି କେନ୍ଦ୍ରରେ ସବୁ ଯେଉଁ ମାଇଗିଣା ପିଲାମାନେ ଟୁପୁ ଟାପୁଡ଼ୁ ହେଉଥିଲେ। ମୁଁ ହେଲେ ଯାଇ ପଚାରିଲି ଭାଉଜ କ'ଣ ହେଇଛି କିଏ, ଭାଉଜ ମୋତେ ଯାହା କହିଲେ ମୁଁ ପୁରା ଆକା ବାକା ବକା। ଝିଅ ଆଣିକି ଅଙ୍ଗନବାଡ଼ି ସେଠୁ ଦେଲା ମୋତେ, ସେଣ୍ଟରରୁ ଆଣିକି ଦେଲା କି ସୁଜି ପ୍ୟାକେଟ୍ଟା, ଗୋଟେ ଛତୁଆ ପ୍ୟାକେଟ୍ ଦେଲା ଗୋଟେ ସୁଜି, ମୁଁ ଡବଲ୍ ପ୍ୟାକେଜ୍ ଭଳିଆ ଲାଗିଲା। ମୁଁ କହିଲି ଏଇଟା କ'ଣ ଏମିତି ଲାଗୁଛି, ତାପରେ ଖୋଲିଲା ବେଳକୁ ଡବଲ୍ ପ୍ୟାକେଜ୍, ଡବଲ୍ ପ୍ୟାକେଜ୍ ଗୋଟେ ପ୍ୟାକେଜ୍ରେ ଗୋଟେ ଡେଟ୍ ଅଛି, ଆଉ ଗୋଟେ ପ୍ୟାକେଜ୍ରେ ଆଉ ଗୋଟେ ଡେଟ୍ ଅଛି। ତାପରେ ଉପରଟାକୁ ଖୋଲି ଦେଖିଲା ପରେ ସେକେଣ୍ଡଟାକୁ ଖୋଲିଲାକୁ ତା ଉପରେ ଖାଲି ମାନେ ବିଣ୍ଡି ବିଣ୍ଡିକା ସବୁ ଲାଗିଛି, ମୋର ଡାଉଟ୍ ହେଲା। ତାପରେ ମୁଁ ତାକୁ ଖୋଲିକି ଚଲଣା ସହକାରେ ଇଏ କଲାବେଳେ ଦେଖିଲା ବେଳକୁ ତା ଦେହ ବୁଢ଼ିଆଣି ପୋକ ଆଉ ଉଙ୍କୁଣିଆ ପୋକ, ଏସବୁ ଜିନିଷ ଯଦି ଦିଆଯାଏ ତାହେଲେ ଆମେ କେମିତି କ'ଣ ସୁରକ୍ଷିତ ଭାବିବୁ ନିଜକୁ। ମୋତେ ତ କାଇଁ ବିଶ୍ୱାସ ହଉନି, ମୁଁ ଟିକେ ଭଲକି ଦେଖି ପକାଏ। ସତେ ଲୋ ହେ ଭଗବାନ, ଏର ଯୋଉ କୁନି କୁନି ପିଲା ଗୁଡାକ ଏମାନେ ଖାଇକି ସେଟାକୁ ସ୍କୁଲ ଯାଉଛନ୍ତି, ଗର୍ଭବତୀ ସ୍ତ୍ରୀ ଲୋକମାନେ ସେଟା ଖାଉଛନ୍ତି, ସରକାର ଆମର ଦଉଛନ୍ତି, ହେଲେ ମୁଁ ବୁଝିପାରୁନି ଏର ଯେତେବେଳେ ଯୋଉ ସବୁ ସ୍ୱୟଂ ସହାୟିକା ଗୋଷ୍ଠୀକି ଆଜିକାଲି ଦଉଛନ୍ତି ପରା SHG ଗ୍ରୁପକୁ ଦାୟିତ୍ୱ ଦଉଛନ୍ତି ଯେ ଆମର ଅଞ୍ଚଳରେ କେତେ ଗୁଡ଼ାକ ସ୍କୁଲ ଅଛି କି କେତେ ଗୁଡ଼ା ଅଙ୍ଗନବାଡ଼ି ଅଛି, ତାହିଁରେ ତମେମାନେ ଏଇଠି ଦବ, ଯେତେବେଳେ ଜିନିଷ କଡ଼ା ହେଉଛି କି ନିଆଁ ନିଆଁ ହେଉଛି କି ତାକୁ ଆକ୍ସେପ୍ଟ କରାହେଉଛି ଜିନିଷଟା, ସେତେବେଳେ ମାନେ ଦେଖିକି ରଖିପାରୁନାହାନ୍ତି କିଏ, ଆର ଜିନିଷଟା ଯେତେବେଳେ ରିସିଭ୍ କରୁଛନ୍ତି ସେତେବେଳେ ଟିକେ ଜାଗ୍ରତରେ କରିବା କଥା କି ନାହିଁ? ନାଇଁ ନାଇଁ ନାଇଁ, ଏଇଟା ଯିଏ ରିସିଭ୍ କରିଛନ୍ତି ତାଙ୍କେ ପଚାରିବା ସିଏ କ'ଣ କହୁଛନ୍ତି। ଦେଖିଥିଲୁ ଭଲ ଜିନିଷ ସବୁ ଦେଖି ଆମେ ବାଣ୍ଟି ବାଣ୍ଟିଛୁ, ପ୍ୟାକେଟ୍ ଅନୁଯାୟୀ ସବୁ ଘଣ୍ଟା ହେଇଛି ନା। ଭଲ ଜିନିଷ ଦେଇଥିଲା ସେ ବାଣ୍ଟିଥିଲା, ସେ କ'ଣ ଫାଇଭ ଷ୍ଟାର ହୋଟେଲ ଯାଇଥିଲା ପଇସା ନଥିଲା ଯେ ସେଥିରେ ଅସର ପକାଇଦେଲେ, ଭଲ କଥା କହୁଛ ଆଉ ନାଇଁ ଇଏ ଇଲୋ ନାନୀ। ଆଉ ତମେ ପରା ସେ ଗାଁରେ ଅଛ, ତମେ ପରା ଦିଦି ହେଇଛ, ଆରେ ଦିଦି ହେଇକି ମିଛ କଥା କ'ଣ ପାଇଁ କହୁଛ, ଭଲ ଜିନିଷ ରଖୁଥିଲ ସେଠୁ ପିସି ପାଉଛ ବୋଧେ, ହେ ଗାଁଟା ସାରା ମାଇପେ କହୁଛନ୍ତି କି ତାଙ୍କେ ସେ ଛତୁଆରୁ ବାହାରୁଛି ବୁଢ଼ିଆଣି ମୁନିଆ ପୋକ ପୋକ ସବୁ ବାହାରୁଛି, ମୁଁ ନିଜେ ଆକା ଦେଖିଲି, ତମେ କ'ଣ କହୁଛ ଭଲ ରିସିଭ୍ କରୁଥିଲ, ଆଉ ଭଲ ରିସିଭ୍ କରୁଥିଲ କ'ଣ ତିନି ବର୍ଷର ଜିନିଷ ରଖି ଆଜି ଦେଉଛ କିଏ? ହେ ଏରା ସମସ୍ତେ ମିଶିଜୁଲିକି ଅଛନ୍ତି ଆଉ ଆଜ୍ଞା, କେନ୍ଦ୍ରାପଡ଼ା ରାଜନଗରର ବୁଢ଼ୀ ମଙ୍ଗଳା SHG ଗ୍ରୁପକୁ ଏଇ ଦାୟିତ୍ୱଟା ମାତ୍ର ଦିଆଯାଇଥିଲା ଯେ ଆପଣମାନେ 21ଟା ପଞ୍ଚାୟତରେ ଥିବା ଯେତେ ଯାକର ସବୁ ଅଙ୍ଗନବାଡ଼ି କେନ୍ଦ୍ର ଅଛି ଯେଉଁଠି ପିଲାମାନେ ଅଛନ୍ତି, ଯେଉଁଠି ଏମାନେ ଯେଉଁ ଛତୁଆ ଦଉଛନ୍ତି ସେଗୁଡ଼ାକ ସବୁ କୁନି କୁନି ପିଲାମାନେ ଯେଉଁମାନେ ଗର୍ଭବତୀ ସ୍ତ୍ରୀ ଲୋକ ଅଛନ୍ତି ତାଙ୍କେ ଖାଇବେ। ଆଚ୍ଛା ଭାବନ୍ତୁ ସେ ଛୋଟ ଛୁଆ ବୋଇଲେ ଇଆଡ଼ୁ ସିଆଡ଼ୁ ଖାଇଦେଲେ କେତେ ଡେଞ୍ଜର, ଆଉ ଯିଏ ପ୍ରେଗନେଣ୍ଟ ଥିବ ମାତ୍ର ଇଆଡ଼ୁ ସିଆଡ଼ୁ ଖାଇଦେଲେ ତାଙ୍କେ କେତେ ଡେଞ୍ଜର, ଏମାନେ କ'ଣ ତାଙ୍କେ ରିସ୍କ ନେବେ? ଭାଇ ତମର ଗୁଲୁଗୁଲୁ ଚକ୍କରରେ ଆରେ ଏମାନଙ୍କର ତ ଅବସ୍ଥା ଖରାପ ହେଇଯିବ। ଏଇଠି ନାନୀ କହୁଛନ୍ତି ମୁଁ ଫେରସ୍ତ ରଖିକି ରଖିଥିଲି ଖରାପ ହେଇଗଲା। ଦେଖିଥିଲୁ ଭଲ ଜିନିଷ ସବୁ ଦେଖି ଆମେ ବାଣ୍ଟି ବାଣ୍ଟିଛୁ, ପ୍ୟାକେଟ୍ ଅନୁଯାୟୀ ସବୁ ଘଣ୍ଟା ହେଇଛି ନା। ଆଜ୍ଞା ଜାଣିଛନ୍ତି ଗାଁ ମୋର ନାଇଁ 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 ନା ମୋର ଗାଁ ତାଙ୍କର ସେଇଭଳିଆ କଥା ବୁଝିପାରିଲେନି। ଆରେ ଭାବନ୍ତୁ ଯେମିତି ଅମିକେଇ ସ୍ୱୟଂ ସହାୟିକା ଗୋଷ୍ଠୀ, ଅମିକେଇ SHG ଗ୍ରୁପ ଯେମିତି ସବୁ, ଇଏ ସବୁ ଖାଲି ରବର ଷ୍ଟାମ୍ପ ମାତ୍ର, ସେମାନେ ସତସତିକା ନୁହନ୍ତି, କିଛିଟା ଦଲାରୀ ଅଛନ୍ତି ଯେଉଁମାନେ ଏସବୁର ମିଛ ସତ ନାଁ ଦେଇ ନିଜେ ବସିକି କାମ ଚଳାଉଛନ୍ତି। ବାବା ବାବା ନାନୀ କହିଲେ ନା ଭଲ କି କହିଛନ୍ତି। ଝିଅ ଆଣିକି ଅଙ୍ଗନବାଡ଼ି ସେଠୁ ଦେଲା ମୋତେ, ସେଣ୍ଟରରୁ ଆଣିକି ଦେଲା କି ସୁଜି ପ୍ୟାକେଟ୍ଟା, ଗୋଟେ ଛତୁଆ ପ୍ୟାକେଟ୍ ଦେଲା ଗୋଟେ ସୁଜି, ମୁଁ ଡବଲ୍ ପ୍ୟାକେଜ୍ ଭଳିଆ ଲାଗିଲା। ମୁଁ କହିଲି ଏଇଟା କ'ଣ ଏମିତି ଲାଗୁଛି, ତାପରେ ଖୋଲିଲା ବେଳକୁ ଡବଲ୍ ପ୍ୟାକେଜ୍, ଡବଲ୍ ପ୍ୟାକେଜ୍ ଗୋଟେ ପ୍ୟାକେଜ୍ରେ ଗୋଟେ ଡେଟ୍ ଅଛି, ଆଉ ଗୋଟେ ପ୍ୟାକେଜ୍ରେ ଆଉ ଗୋଟେ ଡେଟ୍ ଅଛି। ତାପରେ ଉପରଟାକୁ ଖୋଲି ଦେଖିଲା ପରେ ସେକେଣ୍ଡଟାକୁ ଖୋଲିଲାକୁ ତା ଉପରେ ଖାଲି ମାନେ ବିଣ୍ଡି ବିଣ୍ଡିକା ସବୁ ଲାଗିଛି, ମୋର ଡାଉଟ୍ ହେଲା। ତାପରେ ମୁଁ ତାକୁ ଖୋଲିକି ଚଲଣା ସହକାରେ ଇଏ କଲାବେଳେ ଦେଖିଲା ବେଳକୁ ତା ଦେହ ବୁଢ଼ିଆଣି ପୋକ ଆଉ ଉଙ୍କୁଣିଆ ପୋକ, ଏସବୁ ଜିନିଷ ଯଦି ଦିଆଯାଏ ତାହେଲେ ଆମେ କେମିତି କ'ଣ ସୁରକ୍ଷିତ ଭାବିବୁ ନିଜକୁ? ଆଜ୍ଞା ଏତେ ସବୁ ଘଟଣା ଘଟିଗଲା, ମାଇପେ ମାନେ ଏତେ କମ୍ପ୍ଲେନ୍ କଲେ, ପିଲାମାନେ ଏତେ ଅସୁବିଧାରେ ପଡ଼ିଲେ, ଆଉ ଜାଣିଛନ୍ତି ଗାଁ ନାଁଟା କ'ଣ, ଏ କେନ୍ଦ୍ରାପଡ଼ାର ହାତିନା ପଞ୍ଚାୟତର ଘଟଣା।
ହେଲେ ଆମେ ଟିକେ ବଡ଼ ସାର୍ଙ୍କୁ ଟିକେ ନ ପଚାରିଲେ କଥା ଟିକେ ଅଧୁରା ରହିଯିବନି କି ଟିକେ ପଚାରେ ନା ଆଉ ଯେଉଁ ସେଣ୍ଟର୍ରୁ ମିଳିଛି ତ ସେମାନେ ଯେଉଁଠି ଆମର ଛତୁଆ ପ୍ରସ୍ତୁତି ହେଉଛି ସେଠୁ ନେଉଛନ୍ତି କିମ୍ବା ଅଲଗା ଜାଗାରୁ ନେଉଛନ୍ତି ହାଉଲେ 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 କିଅଁ କହିଲେ କିଅଁ କହିଲେ ଯେଉଁ ସେଣ୍ଟର୍ରୁ ମିଳିଛି ତ ସେମାନେ ଯେଉଁଠି ଆମର ଛତୁଆ ପ୍ରସ୍ତୁତି ହେଉଛି ସେଠୁ ନେଉଛନ୍ତି କିମ୍ବା ଅଲଗା ଜାଗାରୁ ନେଉଛନ୍ତି କିମ୍ବା ସେଠି ପୁରୁଣା ଏକ୍ସପାରି ଡେଟ୍ରେ ଦେଉଛନ୍ତି କ'ଣ ଆମେ ମ୍ୟାଟେରିଆଲ୍ ଦେଖିକି ତାକୁ ଥରଲି ଆଉଥରେ ଇନକ୍ୱାରି କରିକି ଦେଖିଦେବୁ ଯଦି ଖରାପ କ୍ୱାଲିଟିର ଦେଉଥିବେ ତାଙ୍କୁ ଆମେ ଏଗେନଷ୍ଟ ବି ଆକ୍ସନ୍ ନିଆହେବ ଦେଇଥିବେ ଦେଇଥିବେ ବୋଇଲେ କ'ଣ ଆ ଦେଇ ଚେତିବା ଆମେ ପରେ ନିଜ ଆଖିରେ ଦେଖିଲୁ ଆଉ ତମେ କ'ଣ ସିବିଆଇ ତଦନ୍ତ କରାଇବ ନା କ'ଣ ନାଇଁ କରାଅ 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 ତାକୁ ଲାବୋରେଟୋରୀ ପଠାଅ ସେଠାରେ ଏମାନେ ଯେଉଁ ପକାଇ ଦେଇଛନ୍ତି ନା ସେଥିରୁ ଉଦ୍ଭାବନ ହେଇଛି ଭଲ ଦେଇଥିଲେ ସେ ମାଷ୍ଟ୍ରାଣୀ କହୁଛନ୍ତି ଭଲ କୁଆଡ଼େ ରିସିଭ୍ କରିଥିଲେ ଆଲୋ ତମେ ଭଲ ରିସିଭ୍ କରିଥିଲ ଭିତରୁ ଭଲ ବାହାରିଲା କେମିତି ଦେଖିଥିଲୁ ଭଲ ଜିନିଷ ସବୁ ଦେଖିବା ବାଣ୍ଟି ବାଣ୍ଟିଛୁ ପ୍ୟାକେଟ୍ ଅନୁଯାୟୀ ସବୁ ଘଣ୍ଟା ହେଇଛି ଇଏ ସାର୍ କହୁଛନ୍ତି ଯଦି ଦେଇଥିବେ ଆରେ ଦେଇଥିବେ କ'ଣ ଦେଇ ଚେତିବା ମ୍ୟାଟେରିଆଲ୍ ଦେଖିକି ତାକୁ ଥରଲି ଆଉଥରେ ଇନକ୍ୱାରି କରିକି ଦେଖିଦେବୁ ଯଦି ଖରାପ କ୍ୱାଲିଟିର ଦେଉଥିବେ ତାଙ୍କୁ ଆମେ ଏଗେନଷ୍ଟ ବି ଆକ୍ସନ୍ ନିଆହେବ ଆଉ ପୁଣି ହଁ ସେ ମ୍ୟାଡ଼ାମ୍ ପୁଣି କହିଛନ୍ତି ତା ଦେହରୁ ବୁଢ଼ିଆଣୀ ବାଟି ବୁଢ଼ିଆଣୀ ଏମିତି ହେଇଯାଇଛି ଡବଲ ପ୍ୟାକେଜ୍ ଗୋଟେ ପ୍ୟାକେଜ୍ରେ ଗୋଟେ ଡେଟ୍ ଅଛି ଆଉ ଗୋଟେ ପ୍ୟାକେଜ୍ରେ ଆଉ ଗୋଟେ ଡେଟ୍ ଅଛି ତାପରେ ଉପରଟାକୁ ଖୋଲି ଦେଖିଲା ପରେ ସେକେଣ୍ଡଟାକୁ ଖୋଲିଲାକୁ ତା ଉପରେ ଖାଲି ମାନେ ବିଣ୍ଡି ବିଣ୍ଡିକା ସବୁ ଲାଗିଛି ମୋର ଡାଉଟ୍ ହେଲା ତାପରେ ମୁଁ ତାକୁ ଖୋଲିକି ଚଲନା ସହକାରେ ଇଏ କଲାବେଳେ ଦେଖିଲା ବେଳକୁ ତା ଦେହ ବୁଢ଼ିଆଣୀ ପୋକ ଆଉ ଉଙ୍କୁଣିଆ ପୋକ ତାକୁ ପୁଣି ଦେଖିବେ ଟିକେ କେମିକାଲ ପକାଇକି ସେ ଅରିଜିନାଲ ବୁଢ଼ିଆଣୀ କି ପ୍ଲାଷ୍ଟିକ ବୁଢ଼ିଆଣୀ ଟିକେ ଦେଖିବେ ତୁମକୁ କହିହେବନି ଆଜ୍ଞା ହଉ ଆପଣଙ୍କ ଫାର୍ଷ୍ଟ କଥାକୁ ମୁଁ ଇଗ୍ନୋର ମାରୁଛି ସେକେଣ୍ଡ କଥାକୁ ଆଜ୍ଞା କହୁଛି ଯଦି ଆପଣ ସତରେ ତାଙ୍କୁ ତଦନ୍ତ ଘେରକୁ ଆଣିବେ କି ତାଙ୍କୁ ଶାସ୍ତି ଦେବେ ଆଜ୍ଞା ମୁଁ ବହୁତ ଖୁସି ହେବି କାରଣ ଏଠି ଜନ୍ମ କଲା ଛୁଆର ମାଆର ଜୀବନର କଥା ଛୁଆର ଜୀବନର କଥା କୁନି ପିଲାଙ୍କର ଜୀବନର କଥା ଦେଖାଯାଉ ଆପଣ କେଉଁ ପଦକ୍ଷେପ ନେଉଛନ୍ତି କି ଲାବୋରେଟୋରୀ ପଠାଉଛନ୍ତି ହଉ ଦେଖାଯାଉ।